କପର୍ଦ୍ଧନପୁର ନାମକ ଏକ ଗାଁରେ ଭାସ୍କର ନାମକ ଜଣେ ଲୋକ ରହୁଥାଏ। ତାର ବିରିୟାନୀ ସେ ଗାଁରେ ବହୁତ ପ୍ରସିଦ୍ଧ ଥିଲା। ସେ ଦିନ ସାରା ଯାହା ବି ବିରିୟାନୀ ବନଉଥିଲା ସେ ସବୁ ସନ୍ଧ୍ୟା ବେଳକୁ ବିକ୍ରି ହେଇଯାଉଥିଲା। ଖାଲି ସେତିକି ନୁହଁ, ସେ ଗାଁ ଆଖପାଖ ଗାଁରେ ମଧ୍ୟ ଭାସ୍କରର ବିରିୟାନୀ ପ୍ରସିଦ୍ଧ ଥିଲା। ଆରେ ଭାଇ, ଜଲ୍ଦି 2 ପ୍ଲେଟ୍ ବିରିୟାନୀ ପାର୍ସଲ କରିଦିଅ। ସହରରୁ ମୋ ଭାଇ ଆସିଛି, ତାକୁ ତମ ହାତ ତିଆରି ବିରିୟାନୀ ଭାରି ପସନ୍ଦ। ସେଇଥିପାଇଁ ସେ ଯେବେ ବି ଗାଁକୁ ଆସେ ତମ ପାଖରୁ ବିରିୟାନୀ ନେଇଯାଏ। ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଭାଇ, ଆପଣ 2 ମିନିଟ୍ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପ୍ୟାକ୍ କରିଦେଉଛି। ଭାସ୍କରର ବିରିୟାନୀ ସମସ୍ତଙ୍କର ପସନ୍ଦ ଆସୁଥାଏ, କାରଣ ଭାସ୍କର ସବୁ ଭଲ ଜିନିଷ ଓ ସଫାସୁତୁରାରେ ସେ ସବୁ ବନଉଥାଏ। ଭାସ୍କରର ପୁଅ ମଧ୍ୟ ଭାସ୍କରକୁ ସେ ସବୁ କାର୍ଯ୍ୟରେ ସାହାଯ୍ୟ କରୁଥାଏ। ଗୋଟିଏ ଦିନ ପାଖ ଗାଁରୁ ସୁରେଶ ନାମକ ଜଣେ ଲୋକ ଭାସ୍କର ପାଖକୁ ଆସେ। अरे भाई, तुम बिरियानी स्वाद तो न कहले हबनी, किंतु मोर भी शहर गोटे बिरियानी दुकान अच्छी, किंतु तुम हाथर बिरियानी स्वाद तो बहुत भल। मोर भी बिरियानी दुकान अच्छी, हेले तुम एते भल स्वाद केमिति बनाओ मते भी कुह। ବିରିୟାନୀ ପାଇଁ ସବୁଠୁ ଭଲ ଚାଉଳ ମୁଁ ସହରରୁ ମଗାଏ ଆଜ୍ଞା। ଆଉ ସବୁଠୁ ବଡ଼ କଥା ହେଉଛି ବିରିୟାନୀର ମସଲା। ସେସବୁ ମୁଁ ମୋ ନିଜ ହାତରେ ତିଆରି କରି ପକାଏ। ଏଇଭଳି ଭାବରେ ମୁଁ ବିରିୟାନୀ ବନାଏ ଆଜ୍ଞା। जदि मु तुम पाखरु सब दिन 50 प्लेट बिरियानी किनिबी। ମୋ ପାଖରେ ଯେତିକ ବିରିୟାନୀ ମସଲା ଥାଏ ମୁଁ ସେତିକ ବିରିୟାନୀ ବନାଏ। ଆଉ ସେଇ ସବୁ ତ ମୋ ଗାଁରେ ହିଁ ବିକ୍ରି ହେଇଯାଏ। ତେଣୁ ତାଠୁ ବେଶୀ ବିରିୟାନୀ ବନେଇବା ମୋ ପାଇଁ ସମ୍ଭବ ନୁହେଁ ଆଜ୍ଞା। ସେ ଦୁଇ ଜଣଙ୍କର କଥା ଶୁଣୁଥାଏ। କୁନା ଟିକେ ଲୋଭୀ ସ୍ୱଭାବରେ ଥାଏ। ସୁରେଶ ସେଠୁ ଯିବା ପରେ ସେ ତା ବାପାକୁ କହେ, बापा से तुमको सबुदिन 50 प्लेट बिरियानी मागुला, तुम मना कल कहीं? थरे भाव बापा, एते बिरियानी बिक्री कले आमको केते लाभ होबो? अरे बापा, तू तो जानिଛୁ ମୁଁ ମୋ ନିଜ ହାତରେ ତିଆରି କରିଥିବା ସ୍ପେଶାଲ ମସଲାରୁ ହିଁ ବିରିୟାନୀ ତିଆରି କରେ। ଆଉ ଯେତେ ସ୍ପେଶାଲ ମସଲା ମୋ ପାଖରେ ଥିବ ମୁଁ ସେତିକ ହିଁ ବିରିୟାନୀ ତିଆରି କରିପାରିବି ନା। बापा आमे बाजार भी तो मसला किनी परिबा ना, आउ ताहापरे आमे बेसी बिरियानी बनेबा आउ बेसी लाभ करिबा। ଆରେ ପୁଅ, ଆମ ବିରିୟାନୀ ଏଇଥିପାଇଁ ଲୋକେ ପସନ୍ଦ କରନ୍ତି କାରଣ ସେସବୁ ଘରେ ବନାଯାଇଥିବା ମସଲା ପତ୍ରରୁ ହିଁ ତିଆରି ହେଇଥାଏ। ଆଉ ବଜାରରୁ ମିଳୁଥିବା ତେଲ ମସଲା ଉପରେ ଜମା ଭରସା କରିହେବନି। କିଏ ଜାଣେ ସେସବୁ ଭେଜାଲ କରି ବିକ୍ରି କରୁଥିବେ। ଭାସ୍କର ଜଣେ ସିଧାସାଧା ଲୋକ ଥିଲା। ସେ କେବେ ଲୋକଙ୍କୁ ଠକେଇବା ଆଉ ଅଧିକ ଟଙ୍କା ରୋଜଗାର କରିବା ଆଶାରେ ନଥିଲା। किंतु बापा तुम जेते समय मसला बनेबार समय नौच, सही समय जदि आमे बिरियानी बनेबा ताले तो हमको अधिक लाभ होबो। आजिकाली समस्ते यही काम करुचंती। काली मु बाजार रु तेल मसला आनिबी, आमे सेहितरे बिरियानी बनेबा, केही जानि परिबेनी। କୁନା ଯେମିତି ବି ହଉ କହି କୁହାକି ତା ବାପାକୁ ତା କଥାରେ ରାଜି କରାଇଲା। ଆଉ ତା ପରଦିନ କୁନା ବଜାରରୁ ତେଲ କିଣି ନେଇ ଆସିଲା। बापा मु बजारु भल तेल मसला नहीं आसची, तमे 2 गुणा बिरियानी बनेबार चेष्टा करो। आउ सुरेश को भी 50 प्लेट बिरियानी देवा कथाटा फाइनल करती। କୁନା ଯାହା ସବୁ କହୁଥିଲା ଭାସ୍କର ବି ତା କଥା ସେମିତି କହୁଥିଲା। ସେ ବଜାରରୁ ଆସିଥିବା ତେଲକୁ ସେଥିରେ ମିଶାଇ 2 ଗୁଣା ବିରିୟାନୀ ବନାଇଲା। ସୁରେଶ ଶୀଘ୍ର ବିରିୟାନୀ ନେବା ପାଇଁ ଭାସ୍କରର ଦୋକାନ ପାଖରେ ପହଞ୍ଚିଲା। कौन भाई, मु जो ऑर्डर टा देइथिली से सब हे जाई तो मु गाड़ी नहीं आसीची, सेति रे मो ऑर्डर टा रखी दे आस। କୁନା ବିରିୟାନୀ ସବୁକୁ ନେଇ ସୁରେଶର ଗାଡ଼ିରେ ରଖିଦେଇ ଆସିଲା। सुरेश भाई जदि तुमको सबुदिन 50 प्लेट बिरियानी दरकार ताले आमे बनै दबा। अरे वाह, ये तो बहुत भल कथा। मु सब दिन आसी एइटू बिरियानी नहीं जीवी। ଏଇ ଭଳିଆ ଭାସ୍କର ଆଉ କୁନା ମିଶି 2 ଗୁଣା ବିରିୟାନୀ ବନେଇଲେ। ଆଉ ସେମାନଙ୍କୁ ମିଶି ଲାଭ ମଧ୍ୟ ହେଲା। बापा देखिल तो तमे आम बिरियानी रो स्वाद लोक केमिति चर्चा करचंती। आउ सुरेश सबुदिन 50 प्लेट बिरियानी नहीं जाउची, आउ हमर लाभ भी 2 गुणा अधिक होउची। तुमे खाली खालीटारे एते चिंता करतुलो,
ଦେଖିଲ ସ୍ୱାଦର କିଛି ଫରକ ବି ଆସିଲାନି ଆଉ ସମସ୍ତଙ୍କୁ ଆମ ବିରିୟାନୀ ସେତିକି ପସନ୍ଦ ଆସୁଛି। ତୁ ଠିକ କହୁଛୁ ପୁଅ। ମୁଁ ଅଯଥାରେ ଏତେ ପରିଶ୍ରମ କରୁଥିଲି। ମସଲା ପତ୍ର ସବୁ ନିଜେ ବନେଇଥିଲେ କେତେ ପରିଶ୍ରମ କରିବାକୁ ପଡିଥାନ୍ତା। ଏବେ ମସଲା ପତ୍ର ସବୁ ବଜାରରୁ ନେଇ ଆସିଲା ବେଳକୁ ଆମକୁ କେତେ ସହଜ ହେଇଯାଉଛି ନାଇଁ? ଭାସ୍କରର ବେପାର ବହୁତ ଭଲ ଚାଲୁଥିଲା। ଗାଁର ସବୁ ଲୋକ ତାର ବିରିୟାନୀର ପ୍ରଶଂସା କରୁଥାନ୍ତି। ଦେଖୁ ଦେଖୁ ଭାସ୍କର ବହୁତ ଧନୀ ହୋଇଗଲା। ଆଉ ସେ ବୁଦ୍ଧି ଲଗେଇ କିଛି ଲୋକଙ୍କୁ ତା କାମରେ ରଖିଦେଲା। ଆଉ ତା ଦୋକାନର ବିରିୟାନୀ ଚାହିଦା ଦିନକୁ ଦିନ ବଢିବାକୁ ଲାଗିଲା। ଆଉ ଏସବୁ ଦେଖି କୁନା ତା ବାପାକୁ କହିଲା, ବାପା, ଆମ ବିରିୟାନୀର ଚାହିଦା ଦିନକୁ ଦିନ ବଢିବାକୁ ଲାଗିଛି। ସେଇଥିପାଇଁ ମୁଁ ଭାବୁଛି ସହରକୁ ଯାଇ ସେଠୁ ତେଲ ଆଉ ମସଲା ନେଇ ଆସିବି। ଠିକ ଅଛି ପୁଅ, ତୁ ଯାଇ ସହରରୁ ସେସବୁ ନେଇ ଆ। ଆଉ ଯେତେ ଦରକାର ସେତେ ବିରିୟାନୀ ବନେଇ ବିକ୍ରି କର। କିଛି ଦିନ ପରେ ସେମାନଙ୍କ ଦୋକାନ ଆଗରେ ହରିଶ ନାମକ ଜଣେ ବେପାରୀ ତା ନିଜ ବିରିୟାନୀ ଦୋକାନ ଖୋଲିଲା। ହରିଶ ତା ଦୋକାନକୁ ଆସୁଥିବା ଗ୍ରାହକକୁ ପ୍ରଥମେ କମ ଟଙ୍କାରେ ବେଶୀ ବିରିୟାନୀ ଦେଉଥିଲା। ଦେଖ ଭାଇ, ମୋ ଦୋକାନକୁ ଯିଏ ଯେତେ ବିରିୟାନୀ ନେବାକୁ ଆସିବ ମୁଁ ତାକୁ ସେତେ ବିରିୟାନୀ ଦେବି। ତେଣୁ ଯିଏ ଯେତେ କିଣିବ ମୁଁ ତାକୁ ସେତେ ଅଧିକ ବିରିୟାନୀ ଦେବି। ଏହିଭଳି ହରିଶ ନିଜ ଦୋକାନର ସୁବିଧାକୁ ଗାଁ ସାରା କହିଦେଲା। ଆଉ ଦେଖୁ ଦେଖୁ ତା ଦୋକାନ ମଧ୍ୟ ଭଲରେ ବେପାର ହଉଥିଲା। ହରିଶ ବହୁତ ଚାଲାକ ବେପାରୀ ଥିଲା। ସେ ଭାବିଲା, ଯଦି ମୁଁ ଭାସ୍କରର ବେପାର ବନ୍ଦ କରିଦେବି ତାହେଲେ ମୋର ବହୁତ ଲାଭ ହେବ। ହରିଶ ଗୋଟେ ଲୋକ ପାଖକୁ ଗଲା ଓ ତାକୁ କହିଲା, ଶୁଣ ଭାଇ, ମୁଁ ତୁମକୁ କିଛି ଡୁପ୍ଲିକେଟ ତେଲ ଆଉ ମସଲା ଦେବି, ଠିକ ଅଛି? ଆଉ ତମେ ତାକୁ ନେଇ ଭାସ୍କରକୁ କମ ଦାମରେ ବିକ୍ରି କରିଦେବ, ବୁଝିଲ? ଆଉ ସେ ଲୋକ ମଧ୍ୟ ଡୁପ୍ଲିକେଟ ତେଲ ମସଲା ନେଇ ଭାସ୍କର ଦୋକାନ ପାଖକୁ ଯାଏ। ଆଉ ତାକୁ ମିଠା ମିଠା କଥା କହି ଭାସ୍କରକୁ ବିକ୍ରି କରିଦେଲା। ଆଉ ସେଇ ଡୁପ୍ଲିକେଟ ତେଲ ମସଲାରେ ତିଆରି ବିରିୟାନୀ ଖାଇ ଗାଁ ଲୋକ ରୋଗରେ ପଡ଼ିଲେ, ଯାହା ଫଳରେ ଭାସ୍କରର ଦୋକାନ ଧୀରେ ଧୀରେ ବନ୍ଦ ହୋଇଗଲା। ବ୍ରିଜ ସହିତ ହୁସିଆରୀ, ଏବେ ବାପ ପୁଅ ଭଲସେ ନାମ ନିଅ। ଭାସ୍କରକୁ ଦିନେ ସେ ଲୋକ ଦେଖାହେଲା ଯିଏ ତାକୁ ଡୁପ୍ଲିକେଟ ତେଲ ମସଲା ବିକ୍ରି କରିଥିଲା। ତମେ ସେଇ ନା ଯିଏ ମତେ ସେଦିନ ଡୁପ୍ଲିକେଟ ତେଲ ମସଲା ବିକ୍ରି କରିଥିଲା? ଆଉ ତମ ପାଇଁ ମୋ ଦୋକାନ ବନ୍ଦ ହେଇଗଲା? ସତ ସତ କୁହ, ସତ ସତ କୁହ, ସେ ଡୁପ୍ଲିକେଟ ତେଲ ମସଲା ତମେ କୋଉଠୁ ଆଣିଥିଲ? ସତ ସତ କୁହ, ନହେଲେ ତମକୁ ମୁଁ ପୋଲିସରେ ଦେବି। ଆରେ ନାଇଁ ନାଇଁ ଭାଇ, ମୋର ଭୁଲ ହେଇଯାଇଛି। ମତେ ତମ ଦୋକାନ ଆଗରେ ଥିବା ହରିଶ ବେପାରୀ ଲୋଭ ଦେଖେଇଥିଲା ଆଉ ଟଙ୍କା ବି ଦେଇଥିଲା। ଭାସ୍କର ସବୁ କଥା ବୁଝିପାରିଲା। ଆଉ ସେ ହରିଶକୁ ପାନେ ଦେବ ବୋଲି ଭାବିଲା। ଗୋଟେ ଦିନ ଭାସ୍କର ତା ବେଶ ବଦଳାଇ ହରିଶ ଦୋକାନକୁ ଗଲା ଆଉ ତାକୁ କହିଲା, ଆରେ ଇଏ ଭାଇ, ଲାଗୁଛି ତମ ବେପାର ବହୁତ ଭଲ ଚାଲିଛି। ସବୁବେଳେ ତମ ଦୋକାନ ଆଗରେ ଭାରି ଭିଡ ଲାଗିଛି ଆଉ। ଆରେ ନା ନା, ବାସ୍ ଭଗବାନଙ୍କ ଆଶୀର୍ବାଦ, ସେଇଥିପାଇଁ ଭଲ ଚାଲିଛି। ଯଦି ତମେ ଚାହିଁବ ତମ ବେପାର ବି 2 ଗୁଣା ବଢିଯିବ। ମୁଁ ଏଇ ପାଖ ଗାଁରେ ଘିଅ ବେପାର କରେ। ସମସ୍ତେ ମୋହରି ପାଖରୁ ହିଁ ତେଲ ନିଅନ୍ତି। ମୋ ଜିନିଷ ବହୁତ ଭଲ ଆଉ ବହୁତ କମ ଦାମ। ଯଦି ତମେ କହିବ ମୁଁ ତମ ଦୋକାନକୁ ବି ଜିନିଷ ପଠେଇଦେବି। ହରିଶ କିଛି ସମୟ ଭାବିଲା ଆଉ ଲୋଭରେ ପଡ଼ି ଭାସ୍କରର କଥା ମାନିନେଲା। ଆଉ ଭାସ୍କର ହରିଶ ଦୋକାନକୁ ଜିନିଷ ସବୁ ନେଇ ଆସିଲା। ଏଇ ନିଅ ଭାଇ, ଏଇ ମୁଁ ତମ ଜିନିଷ ନେଇ ଆସିଛି। ଆରେ ବାଃ ଭାଇ, ତମେ ତ ବହୁତ ଶୀଘ୍ର ମୋ ଜିନିଷ ନେଇ ଆସିଲ। ରୁହ ରୁହ, ମୁଁ ତମ ଟଙ୍କା ଦେଇ ଦଉଛି। ହରିଶ ଯେମିତି ଭାସ୍କର ପାଖରୁ ଟଙ୍କା ନେଇଛି, ସେହି ସମୟରେ ପୋଲିସ ଆସି ହରିଶକୁ ଧରିନିଏ। ଡୁପ୍ଲିକେଟ ଜିନିଷ ନେବା ଅପରାଧରେ ହରିଶକୁ ଜେଲ ହେଇଗଲା ଆଉ ତାର ଦୋକାନ ବନ୍ଦ ହୋଇଗଲା। ବାପା, ମତେ କ୍ଷମା କରିଦିଅ। ମୁଁ ଏବେ ବୁଝିପାରିଛି ଯେ ମୁଁ ଭୁଲ ରାସ୍ତାରେ ଥିଲି। ଅଳ୍ପ ରୋଜଗାର କର, ହେଲେ ସମ୍ମାନ ସହ ରୋଜଗାର କର। ଆଜିଠୁ ଆମେ ମିଶି ହାତ ତିଆରି ମସଲାରେ ହିଁ ଭଲ ବିରିୟାନୀ ତିଆରି କରିବା। ତାପରେ ସେ 2 ଜଣ ମିଶି ହାତ ତିଆରି ମସଲା ପକାଇ ବିରିୟାନୀ ବନେଇଲେ। ଆଉ ଧୀରେ ଧୀରେ ତାଙ୍କ ଦୋକାନ ବି ପୂର୍ବ ଭଳି ଭଲ ଚାଲିଲା।